ହାଇ ସାଙ୍ଗମାନେ, ଆଜି ଆମେ ଫେରିଯିବା ସେ ହଜି ଯାଇଥିବା ଅତୀତକୁ। ଆଜି ଆମେ ଫେରିଯିବା ସେ ହଜି ଯାଇଥିବା କିଛି ମିଠା ମିଠା ସ୍ୱପ୍ନ। ଆଜି ଆମେ ସାଉଁଟିବା କିଛି ମିଠା ମିଠା ଅଭୁଲା ଫୁଲକୁ, ଯେମିତିକି କିଛି ପର୍ବପର୍ବାଣି ଆଇଲେ ଆଜି ମନେ ପଡ଼ିଯାଏ। ମନେ ଅଛି ନା ସେ ଗଣେଶ ପୂଜା ବା ସରସ୍ୱତୀ ପୂଜା ଯେମିତି ପାଖେଇ ଆସେ ନା, ଆମର ମନରେ ଗୋଟେ ଅଲଗା ପ୍ରକାର କିଛି ଖୁସି ଆସିଯାଏ ନାଇଁ? ଯଦି 10 ଦିନ କି 15 ଦିନ ଥିବ, ସାଙ୍ଗମାନଙ୍କ କାଉଣ୍ଟିଂ ଆରମ୍ଭ କରିଦେବ। ସାଙ୍ଗକୁ ପଚାର, "ହେଇ କହିଲୁ, ଆଉ ସରସ୍ୱତୀ ପୂଜା କେଇ ଦିନ ରହିଲା?" ସାଙ୍ଗ କହିବ, "10 ଦିନ ରହିଲା।" ପୁଣି ତା ଦିନ ପଚାରିବୁ, "ସାଙ୍ଗ କହିଲୁ, ପୁଣି କେଇ ଦିନ ରହିଲା ସରସ୍ୱତୀ ପୂଜା? କହ, ତୁ କାଲି ପଚାରିଥିଲୁ, ତୁ କହ ନା।" ସେ ଆଉ ରହିଲା 8 ଦିନ କି 9 ଦିନ। ଏ ଦିନ ପରେ ଦିନ ଗଡ଼ିଯାଏ, ପାଖେଇ ଆସେ। ମୋର ନୂଆ ଡ୍ରେସ୍ ଦରକାର, ନହେଲେ ମୁଁ ସ୍କୁଲ ଯିବିନି କି ଖାଇବିନି। ନୁହେଁ, ମୋର ନୂଆ ଡ୍ରେସ୍ ଦରକାର। ତାପରେ ଘରେ ଡ୍ରେସ୍ ନୂଆ କରିଦିଅନ୍ତି। ଆଉ ଆଉ ଗୋଟେ କଥା ମନେ ଅଛି, ଯେ ସ୍କୁଲ ଠିକ୍ ଗଣେଶ ପୂଜା ସରସ୍ୱତୀ ପୂଜା ପୂର୍ବଦିନ ସ୍କୁଲରେ ସେ ସ୍କୁଲରେ ନା ସେ ଧୁଆଧୁଇ ଆରମ୍ଭ ହୋଇଯାଏ ନା। ସବୁ ସରିଲା ପରେ ସାର୍ କୁହନ୍ତି, "ଏଇ କାଲି ଆସିଲା ବେଳକୁ ସମସ୍ତେ ବେଳାବେଳି ଆସିବ, ହଁ, ହାତରେ ଦୁବ ବରକୋଳି ପତ୍ର ଆଉ କଦଳୀ ପତ୍ର ନେଇକି ଆସିଥିବ।" ଆମେ ସାର୍ଙ୍କ କଥା ପୁରା ଅକ୍ଷର ଅକ୍ଷରେ ମାନି ତା ପରଦିନ ଠିକ୍ ସକାଳୁ ସକାଳୁ ଗାଧେଇ ପାଧେଇ, ନୂଆ ଡ୍ରେସ୍ ପିନ୍ଧି, ସମସ୍ତଙ୍କୁ ମୁଣ୍ଡିଆ ମାରି, ସାର୍ଙ୍କ କଥା ଅନୁସାରେ ଦୁବ ବରକୋଳି ପତ୍ର ଆଉ କଦଳୀ ପତ୍ର ଧରି ସ୍କୁଲକୁ ପଳେଇ ଆସୁ। ମନେ ଅଛି ନା? ହଁ, ଆଜି ସେ କଥା ଭାବିଲା ବେଳକୁ ମୋତେ ଲାଗୁଛି ସେସବୁ ହଜିଯାଇଛି। ଫେରି ଆସନ୍ତା ସେ ଅତୀତ, ଫୁଟି ଯାଆନ୍ତା କି ସେ କିଛି ବାସ୍ନାର ଫୁଲ, କିଛି ମିଠା ମିଠା ସ୍ମୃତିର ଫୁଲ। ସତରେ ମୋତେ ଖୁସି ଲାଗୁଛି, ମୁଁ ସେଇଦିନର ପିଲା। ଆଉ ତ ଫେରିବନି ନା, ଖାଲି ମନେ ପକେଇ ଅତୀତକୁ ଖୁସି ହେବା କଥା। ରହିଲି ଆଜ୍ଞା, ନମସ୍କାର।